ଆମର ପ୍ରିୟ ଓଳାବର ହାଟରେ ଘାଣ୍ଟିବେ ଘାଣ୍ଟ ଆଜି ଆମର ହଉଛି ଆରେ ନାଳୁଆ ଏଟା ହେଲା ହାତୀବାଙ୍କ ଓଳାବର ହାତୀବାଙ୍କ ପ୍ରାୟ ଆକ୍ସିଡେଣ୍ଟ ହୁଏ ଏଇଠି ଏଇ ଜାଗାରେ ପ୍ରାୟ ହାତୀ ହଉଛି ଏଇଠି ଆମର ଏଠି ରଥ ଟଣା ହୁଏ ଏ ଜାଗାରେ ଦେଉଳସାହି ଗାଁରେ ଏଇଠି ଆସିବେ ଆଉ 6 ତାରିଖରେ ଆମର ଏଇଠି ରଥ ଟଣା ହବ ଏଇ ଆମ ମନ୍ଦିର ଏଇଠି ଜଗନ୍ନାଥ ଆମର ଆମ ଭାଇ ଆମର ୟୁଟ୍ୟୁବର ଭାଇ ଗୋଡ଼ି ଗୋଡ଼ି କଣ ଗୋଡ଼ି ନୁହେଁ ଠାକୁର ଭାଇ ବର୍ଷା ପାଖରେ ଆମେ ଯାଉଛୁ ଆଜି ଓଳାବର ମାର୍କେଟ ମନ୍ଦିର ବେଶୀ ବର୍ଷା ହେଇଗଲାନି ଆଉ ସିଆଡ଼େ କେତେ ଶୁଖିଲା ଥିଲା ଇଆଡ଼େ କେତେ ବର୍ଷା ହେଇଛି ପୁରା ବଜାର ପହଞ୍ଚିବୁ ବର୍ଷା ଝିପିରି ଝିପିରି ପକଉଛି ସେପଟର ମୁସଲମାନ ବସ୍ତୁ ପ୍ରେମ ବଜାର ହଁ ଏଇଠି ଯେତେବେଳେ ଯାହାକୁ ମାଣ୍ଡୁ ହିଁ ନଥିବ ତମେ ଏଇଠି ପ୍ରେମ କରିପାରିବ କାଦୁଅ ଦେଖୁଛୁ ଖସିବ ଇଏ ଟ୍ରାକ୍ଟର ଏ କାବୁଆ ବର୍ଷା ପକେଇଲା ଦେଖୁଥିବେ ଭାଇ ମାନେ ଆମେ ସେଠୁ ଆଇନୁ କେତେ ଶୁଖିଲାରେ ଏଠି ଆଇଲା ବେଳୁ ଓଦା ହେଇଯାଇଛି ଆମ ସେଠି ଆମେ ଭଲ ପବନ ଖାଇକି ଆସିଲୁ ଏଠି ଆମେ ବର୍ଷାରେ ଓଦା ହେଇକି ଚାଲୁଛୁ ଆଉ ଆଗରେ ଆମର ଅଛି ଏମ୍କ୍ଲେସ୍ ଡିଜେ କହିହବ କ'ଣ ଏଇଠି ଆମ ଓଳାବରରେ ଗୋଟେ ଏମ୍କ୍ଲେସ୍ ଡିଜେ ଗୋଟେ ଅଛି ଗ୍ରାଣ୍ଡ ଡାଡି ବୋଲି ସେ ଡିଜେର ନାଁ ସେ ବଢ଼ିଆ ଡିଜେଟା ଆପଣମାନଙ୍କର ଦରକାର କାହା ବାହାଘର ଭସାଣି ପାଇଁ ଆପଣଙ୍କୁ ଯାହା ଦରକାର ଯେଉଁ ଡିଜେ ଆମକୁ କଣ୍ଟାକ୍ଟ କରନ୍ତୁ ଏ ଆମ ନନାଙ୍କ ଡିଜେ ଆସିଗଲା ଏମ୍କ୍ଲେସ୍ ଏଇ ସେପଟରେ ରହିଛି ଆମ ଡିଜେ ଘୋରା ହେଇକି ପାଲରେ ଏପଟରେ ନନାଙ୍କ ଘର ପଳେଇଲା ତାଙ୍କ ଗାଡ଼ିରେ ତେଲ ପକେଇ ଆମେ ଏବେ ବଜାର ପହଞ୍ଚିଗଲୁନୁ ବଜାରରେ କ'ଣ ସବୁ ଦୋକାନ ବନ୍ଦ ବର୍ଷା ପାଗରେ ଆମେ ଏବେ ବର୍ଷାରେ ଓଦା ହେଇକି ଯାଉଛୁ ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକେଇକି ଆମେ ଟିକେ ଆସିମୁ ପେଟ୍ରୋଲ ଆଗେ ହେଉଛି ପେଟ୍ରୋଲ ସର୍ବପ୍ରଥମ ପେଟ୍ରୋଲ ଏପଟକୁ ପେଟ୍ରୋଲ ଆମ ଏଇଟା ଆମ କାଳୀ ମନ୍ଦିର ଏଇଠି ଆମ କାଳୀ ମନ୍ଦିର ରହିଛି ଏଇଠି ଭଲ ମଜାର ହୁଏ କାଳୀ ମନ୍ଦିର କେତେ ସିଆଡ଼ୁ ଦୂର ଜାଗାରୁ ଆସନ୍ତି ସେପଟେ ହେଲା ଓଳାବର କଲେଜ ଏଇଠି ହେଇ ଆଇଲା ଏଇଠି ସବୁ କୁଆ ହୁଅନ୍ତି ଏଠି ବେଶୀ ଭଲ ଝିଅ ବି ପଢ଼ନ୍ତି ମଣିଷ ବସ୍ ଏଇଠି ଆମ ମନ୍ଦିର ସେପଟ ଆଉ ଟିକେ ଆଗରେ ଅଛି ଆମର ତଳ ଏଇଟା କାଳି ବଢ଼ିଆ ବାଟରେ ଆମର ଦୋକାନ ପଡ଼ିଛି ଭାଇ ଆମର କ'ଣ ଗୁପଚୁପ ପକେଇନି ଭାଇ ଗୁପଚୁପ କାଇଁ ମୁଁ ଆସିଥିଲି ଖାଇବି ବୋଲିକି ବାବୁ ଏମିତି ବେଶୀ ଏକ୍ସାଇଟେଡ୍ ବେଶୀ ଚାଲ ଭିଡ଼ିଓ ହେଇଗଲା ବର୍ଷା ପକେଇକି ଆମର ଏଠି ପାଣି ଚାଲିଲାନି ଦେଖନ୍ତୁ ତମେ କହିପାରିବନି ଖନେ କ'ଣ କହିବ ବଜାର ଏମିତି ଆମର ହେଇଛି କୋଉଗୁଡ଼ା କ'ଣ ଜାଗା
ବରା ସବୁ ମିଶେଇ ଦେଇଦେବ ସେଠି ଦାও ଖାଇବା ରୁହ ଟିକେ ପାଣି ବସିଲା তো হাঁটা আগে আছে আগে ছকা আগে হ্যাঁ আবে মোর না দিলা দৌড়ছি ବର୍ଷା ପାଇଁ ଆମେ ଅଟକି ଯାଇଛୁ। ଗୋଟେ ଫଟୋ ଉଠିଆ ମୋ ଫୋନରେ ଉଠିଆ ଟୋପି ପଳେଇଲା ଆମର ଉଡ଼ିକି ପଛରେ ଆମେ ସେଇ ଯାଇ ଆଗେ ଆଗେ ମାଡ଼ି ଚାଲୁଛୁ। ଏଇଟା ହେଲା ଇଏ ଉଡ଼ା ବର୍ଷା ହଉଛି ଭାଇମାନେ ତମେ ଦେଖୁଥିବେ ଆମର ଏଠି ଉଡ଼ା ବର୍ଷା ହଉଛି ସେପଟେ କିଛି ବର୍ଷା ହଉନଥିଲା ଏପଟକୁ ଉଡ଼ା ପେଟ୍ରୋଲ ପକେଇଟି ଆମେ ପଳେଇମୁ ଏବେ ଆଗରେ ଆମେ ପେଟ୍ରୋଲ ପକେଇମୁ ବର୍ଷା ପାଗରେ ଆମେ ପଳେଇ ଆସିଥିଲୁ ଗାଡ଼ିରେ ତେଲ ନାହିଁ ଏବେ ପେଟ୍ରୋଲ ପକେଇନୁ ଏବେ ଚାଲିମୁ ଘରକୁ ଆମର ଦେଖୁଥାଅ ପୁରା ଭ୍ୟୁ ଦେଖ ସେପଟର ଏ ଦେଖ ବର୍ଷା ପାଗ ଭ୍ୟୁ ଏଇ ପାଖରେ କଣ୍ଟିନେଣ୍ଟାଲ ଟି ସିକ୍ସଟି ଧରିକି ଇଏ ରାସ୍ତାରେ କାଲି ଗୋଟେ ଭଲ ନିଞ୍ଜା ବାଇକ୍ ଗୋଟେ ଆସିଗଲେ ସଇଲା ଖାଲି ଗାଡ଼ି ଉଡ଼ିବ କାଲି ସକାଳୁ କଟକ ମେଡ଼ିକାଲ ଏଇ ଆମେ ଏବେ ପେଟ୍ରୋଲ ପମ୍ପ ଗାଡ଼ି ବି ଧକେଇଥିଲା ଠିକ୍ ଆମେ ପେଟ୍ରୋଲ ପକେଇଦେଲୁ ଆମେ ଚାଲୁ ଘରୁ ବର୍ଷା ଆଇଲାନି ଯେତେବେଳେ ମୋବାଇଲ